ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ 2019 ବାଲିଯାତ୍ରା ଉଦ୍ଘାଟନ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ। ମହୋଦୟ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ କାନୁଚରଣ ଧୀର ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରକାଶ ଆର୍, ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ, ସାଂସଦ ଜଗତସିଂହପୁର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ, ପାରାଦ୍ୱୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଇଫ୍କୋ ପାରାଦ୍ୱୀପର କେଜି ପଟେଲ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ ମହାନ୍ତି ଯୋଗ ଦେଇଥିଲେ। ପ୍ରଶାସନ ପ୍ରମାଣ କରିସାରିଛି ଏବଂ ଆପଣମାନେ ଆଜି ଦେଖୁଛନ୍ତି ସୁନ୍ଦର ଭାବରେ ବାଲିଯାତ୍ରା ଆୟୋଜନ କରାଯାଇଛି ଏବଂ ଏଠି ଆସନ୍ତା ଦିନମାନଙ୍କରେ ବାଲିଯାତ୍ରାର ଯେଉଁ ଅବଧି ଅଛି ତା ଭିତରେ ନିଶ୍ଚିତ ଭାବରେ ଧୀରେ ଧୀରେ କରି ଯେଉଁଭଳି ଭାବରେ ଲୋକସଂଖ୍ୟା ବଢ଼ିକରି ଶେଷ ଦିନ ଅତି ଅଧିକ ପରିମାଣରେ ଲୋକ ହୁଅନ୍ତି ତା ମଧ୍ୟ ହେବ, କାରଣ ଧୀରେ ଧୀରେ ହୁଏ। ଏଇଟା ପ୍ରଥମ ଦିନର ଅବସ୍ଥା ଯାହା ରୁହେ ପ୍ରାୟତଃ ସେୟା ରହିଛି, ସେଥିରେ କୌଣସି ଟିକେ ବି କେଉଁଠି କାହିଁ ତ୍ରୁଟି ରହିଲା ବୋଲି ମୋତେ ଲାଗୁନାହିଁ। ତେଣୁ ଚ୍ୟାଲେଞ୍ଜର କଥା ଆଦୌ ଉଠୁନାହିଁ। ଗୋଟେ ପ୍ରକୃତି ତ କେତେବେଳେ ନା କେତେବେଳେ ତାର ତାଣ୍ଡବ ରଚୁଛି, ତାକୁ ମଧ୍ୟ ସାମ୍ନା କରିବା ପାଇଁ ଆମ ପାଖରେ ସେ ଧୈର୍ଯ୍ୟ ଏବଂ ସାହସ ଥିବା ଦରକାର, ତାହା ଆମେ ପ୍ରମାଣିତ। ପ୍ରଥମେ ମୁଖ୍ୟ ଫାଟକରେ ପ୍ରତାପ ଜେନା ରିବିନ୍ କାଟି ବିଭିନ୍ନ ସଂସ୍ଥାର ଷ୍ଟଲ୍ମାନଙ୍କରେ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ପରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ଓ ଅନ୍ୟମାନେ 1992 ଠାରୁ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବାଲିଯାତ୍ରାର ଐତିହ୍ୟ ବିଷୟରେ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଆଉ ନିଆରା, ଏହା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହା କଳିଙ୍ଗ ବାଲିଯାତ୍ରା ନାମରେ ନାମିତ। କଳିଙ୍ଗର ଯେଉଁ ଐତିହ୍ୟ ସଂସ୍କୃତି ପରମ୍ପରା ଥିଲା କି କଳିଙ୍ଗବାସୀ ଜଣେ ଦୁର୍ଦ୍ଦଶ ସାହସୀ ଥିଲେ, ତାକୁ ପ୍ରତିପାଦିତ କରିବା ପାଇଁ ଏ କଳିଙ୍ଗ ବାଲିଯାତ୍ରାର ଆୟୋଜନ। ଏବଂ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ କି ବୁଲବୁଲ ପରି ଏତେ ପ୍ରଭାବିତ ବର୍ଷା ଆଉ ପବନରେ ପ୍ରଭାବିତ ହେବା ସତ୍ତ୍ୱେ ମଧ୍ୟ ତା'ର 2 ଦିନ ଭିତରେ ଏତେ ସୁନ୍ଦର ଭାବରେ ସେମାନେ ବାଲିଯାତ୍ରାକୁ ଆୟୋଜନ କରିପାରିଛନ୍ତି। ମା ସାରଳାଙ୍କ ଆଶୀର୍ବାଦରୁ ଏ କଥା ସମ୍ଭବ ହୋଇପାରିଛି। ମା ସାରଳାଙ୍କ ପୀଠରେ ଏ ବାଲିଯାତ୍ରା କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଖୁବ୍ ଭଲ ଭାବରେ ହେଉ ଏହା କାମନା କରୁଛି। ଓ ଏଥର କିପରି ବାଲିଯାତ୍ରା ସହଜ ସୁନ୍ଦର ହେବ, ବାତ୍ୟା ବୁଲବୁଲର ସାମ୍ନା କରି ମଧ୍ୟ ବାଲିଯାତ୍ରା ଉଦ୍ଘାଟନ ସଭା ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ସମସ୍ତଙ୍କ ସହଯୋଗକୁ ପ୍ରଶଂସା କରି ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରି ସଭା ସାଙ୍ଗ କରିଥିଲେ। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।